Hello guys, welcome to my channel. ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁ ଲଡ଼ୁର ପ୍ରୋସେସ୍ଟା କହିଥିଲି, ସେ ଲଡ଼ୁ ଏବେ ଆକ୍ଚୁଆଲି ମୁଁ ଖାଇକି ତିନିଟା ହିଁ ବଳିଛି। ତ ଏଇଟା ମାନେ ସେମିତି କଟ୍ କରିକି ତାକୁ ମା ଛାଡ଼ିଦେଲେ କେତେ ଘଣ୍ଟା, ତାପରେ ଏଇଟା ଟିକେ ଟିକେ ଲଡ଼ୁ ହେଇଯାଇଥିଲା। ଭଲ ଲାଗୁଛି, ଗୁଡ଼ର ହେଲ୍ଦି, ଟିକେ ମିଠା ହେଇଯାଇଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଗୁଡ଼ର ପରିମାଣ କମେଇକି ନହେଲେ ମିଶ୍ରି ଫିଶ୍ରିରେ ପକେଇକି ବି ଆପଣ କରିପାରନ୍ତି। କିନ୍ତୁ ମୁଁ ମା ଗୁଡ଼ରେ ତିଆରି କରିଦେଇଥିଲେ, ତ ମୁଁ ଗୁଡ଼ରେ ଖାଇଲି। ତ ଆଉ କ'ଣ ଆଜି ହେଇଛି ଆମର ଏଇଠି, ବନ୍ଧାକୋବିର ଟିକେ ସନ୍ତୁଳା କରିଦେଇଛି ଆଉ ଡାଲି ଇଏ କରିଛି ଇଏ ଧନିଆ ପତ୍ର ପକେଇକି। ଆଉ ତ ଭାତ ଅଛି, ମୋର ଆଉ ଟେନସନ୍ ନାହିଁ। ଆଜି ତ ମଙ୍ଗଳବାର, ଆଜି ତ ସାଧା ହେବ। ଆମ ଘରେ ସାଧା ହୁଏ ମଙ୍ଗଳବାର ଆଉ ସୋମବାର, ଶନିବାର, ରବିବାର। ଘରେ ଆଇଁଷ ହେଉନି। ଆଗରୁ ଖାଉଥିଲୁ, ବଟ୍ ମା ଆଉ ଖାଉନାହାନ୍ତି। ମା ଏତେ ଆଇଁଷ ବି ଖାଆନ୍ତିନି। ମୋତେ ଟିକେ ଆଇଁଷ ପସନ୍ଦ ବୋଲି ସେ ମୋ ପାଇଁ ବାଧ୍ୟରେ ଖାଆନ୍ତି। ତ ଆଉ ଆଜି ହେଇଥିଲା ଓଟ୍ସ ଚିଲ୍ଲା, ଖାଇଲି ଏବେ। ଏବେ ଟିକେ ବ୍ୟାଙ୍କ ଯିବି, ଟିକେ କାମ ଅଛି। ଆଉ ବ୍ୟାଙ୍କରେ ଟିକେ ମୋର କାମ ଅଛି। ଆଉ କ'ଣ, ମୋର ଏଟିଏମ୍ଟା 12/24 ଥିଲା ନା, ସେ ସରିଯାଇଛି ତାର ଏକ୍ସପାୟାରି ଡେଟ୍ କାଲି ଦେଇ। କାଲି ମୁଁ ତ ସବୁବେଳେ ଗୁଗଲ୍ ପେ ୟୁଜ୍ କରେ, ମୁଁ ଏତେ ଏଟିଏମ୍ରେ କ୍ୟାସ୍ ଉଠାଏ ନା। କାଲି ଯେତେବେଳେ ମୁଁ ମୋର ଏଟିଏମ୍ ଚେକ୍ କଲି, ତ ସେ ଏଟିଏମ୍ ମୋର ହେଇଯାଇଛି 12/24। ତ ମୋତେ ଗୋଟେ ଏଟିଏମ୍ କ୍ଲେମ୍ କରିବାକୁ ପଡ଼ିବ। ତ ଯିବି, ଗୋଟେ ଏଟିଏମ୍ କ୍ଲେମ୍ କରିଦେବି। ଆଉ ଖରା ଆପଣଙ୍କୁ ଦେଖ ଭଗବାନ, କେତେ ଖରା ଦେଖନ୍ତୁ ଭଗବାନ। ଖରା ମାନେ ଯଦି ଏତେ ଖରା ହେଉଛି, ତାହେଲେ ଆଉ ମାତ୍ର ଅଛି କେମିତି କ'ଣ କଟିବ ଦିନ, କିଛି ବୁଝି ହେଉନି। ତ ସେ ସାଙ୍ଗଟା ଗୋଟେ କାମ ଅଛି, ତ ସିଏ ଆସିବ, ତାର ଜାପାନଟା କାମ ଅଛି, ସେ ମୋତେ ଛାଡ଼ିଦେବ। ମୁଁ ମୋ ବ୍ୟାଙ୍କ କାମଟା କରିଦେବି ଆଉ ବ୍ୟାଙ୍କ କାମଟା କରିଦେବି, ତାପରେ ମୁଁ ପଳେଇ ଆସିବି। ଆଉ ତାପରେ ଦେଖିବା କେଉଁଠୁ ଯଦି କିଏ ମିଳିଲା, ଲିଫ୍ଟରେ ପଳେଇ ଆସିବି, ନହେଲେ ତ ଖରା ଏତେ ଜୋରରେ ଚାଲି ଚାଲି ଆସିବା ବାଧ୍ୟ। ବହୁତ ଖରା ହେଉଛି। ଆଉ ମୋର ତ ଏଇ ରହିଛି, ଆସିଲେ ଏଇ ଭାତ ଡାଲି ଭଜା ଟିକେ ଖାଇଦେବି। ଆଉ ବୁଧବାର ଦିନ କାଲି ମାଛ ଭଜା ଅଛି ଆମର, ମାନେ କାଲି ମାଛ ତରକାରୀ ହେବ। ଆଉ କ'ଣ, ଆଉ ଆପଣଙ୍କ ଦିନ ସବୁ କେମିତି ଚାଲୁଛି କହିବେ। ମୋର ତ ମାମି ସ୍କୁଲ ପଳେଇଲେ, ଆମ ଘରେ ମୁଁ ଆଉ ମାମା, ମୋ ଦିଦି ମ୍ୟାରେଜ୍ ହେଇଯାଇଛି। ତ ମୁଁ ଯାହା ମୋ ଡେଲି ନିଜେ ନିଜେ ଯାହା କରେ, ଯାହା ଆମ ଘରେ ହୁଏ, ମୁଁ ସବୁ ଅପଡ଼େଟ୍ ଦେଉଛି। ବାକି ଆମ ଘରେ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ନୁହଁ ଯେ ମୁଁ ସବୁକିଛି କ୍ୟାପଚର୍ କରିପାରିବି। ଆଉ ଜଣେ ଥିଲା ବେଳକୁ ବି ମୁଁ ସବୁ କିଛି କ୍ୟାପଚର୍ କରିପାରୁନି। ତ ସାଙ୍ଗଟା ଆସିଲେ ମୁଁ ଯିବି ବ୍ୟାଙ୍କ, ତ ଦେଖା ହେଉଛି ଆପଣଙ୍କୁ ମୁଁ। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ତ ଏଇଠି ମା ନୂଆ ଆମର ଗୋଟେ କଢ଼େଇ ଥିଲା, ତ ସେଟା ୟୁଜ୍ ହେଇନଥିଲା ଇଏ ତ ସେ ଫାର୍ଷ୍ଟ ଟାଇମ୍ ଠାକୁରଙ୍କ ପାଇଁ ଟିକେ ଭୋଗ। ଏଇଟା ସୁଜି, ହଁ, ଏଇଟା ସୁଜି। ଏଇଟା ତେଲ ପକେଇଲା। ଆଚ୍ଛା, ହଁ, ଘିଅ, ଏଇଟା ଘିଅଟେ। ତାପରେ ଘିଅ ପଡ଼ିଲା, ତାପରେ ସବୁ ଡ୍ରାଇ ଫ୍ରୁଟ୍ସ ମା ଆଡ଼୍ କରିଦେଇଛନ୍ତି। ଟିକେ ଦେଖାଯାଉଛି ଠାକୁରଙ୍କ। ହଁ, ଏଇଟା ନୂଆ କଢ଼େଇ ଆମର ଗୋଟେ ଥିଲା, ଏଇଟା ୟୁଜ୍ ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ରୋଷେଇ କଲେ ମା ଠାକୁରଙ୍କୁ ଟିକେ ଭୋଗ ଲଗେଇକି ଏଇଟା ଆମେ ୟୁଜ୍ କରିବା ବୋଲି ଟିକେ ଠାକୁରଙ୍କ ପାଇଁ ଭୋଗ ପାଇଁ ବନେଇ ଦେଉଛି। ଅଳେଇଚ ମୁଁ କିଛି କହୁନି। ଏଇଟା ଟିକେ ଡାର୍କ ବ୍ରାଉନ୍ ଆସେ। ଗୁଆ ଘିଅ ହେଇଥିଲେ ବାସ୍ନା। ତ ଏଇଟା ମା ଏବେ ସୁଜିକୁ ଆଡ଼୍ କରିଦେଲା, ସୁଜି ଆଉ ସବୁ ଡ୍ରାଇ ଫ୍ରୁଟ୍ସ ମିଶେଇକି ଘାଣ୍ଟୁଛି ତାର। ତାପରେ କ'ଣ ଆଡ଼୍ କରିବ? ଗୁଡ଼। ଆଚ୍ଛା, ଗୁଡ଼ରେ ତିଆରି କରିବ। ଆଚ୍ଛା, ଏପଟେ ଗୁଡ଼ରେ କରିବ ଏଇଟା ସେ। ଗୁଡ଼ ପାଗରେ ପଡ଼ିଯିବ। ପାଣି। ଏଇଟା ଗୁଡ଼ରେ କଲେ ହେଲ୍ଦି ବୋଲି ମା ଗୁଡ଼ରେ କରୁଛନ୍ତି। ଚିନିରେ ଆପଣଙ୍କ ଯଦି ଇଚ୍ଛା, ଆପଣ ଚିନିରେ ବି କଲେ ହେବ। ଚିନିରେ କଲେ ଦେହ ପାଇଁ ଭଲ ନାହିଁ, କିନ୍ତୁ ଗୁଡ଼ରେ କଲେ ଦେହକୁ ହେଲ୍ଦି ବୋଲି ମା ଗୁଡ଼ରେ କରନ୍ତି କିଛି ମିଠା ଜିନିଷ ହେଲେ। ଏଇଟା ମେଲ୍ଟ ହେବ। ଏଇଟା ଧୀରେ ଧୀରେ ମେଲ୍ଟ ହେଇକି, ମେଲ୍ଟ ଆସିଲେ ଆମେ ସୁଜି ପକେଇବ ନା କ'ଣ? ଅଠା ଟାଇପ୍ର ହେବ, ତାପରେ ଲଡ଼ୁ ବନେଇଦିଏ। ଆଚ୍ଛା, ଏଇଟା ମା ହାଲୁଆ କରୁନାହାନ୍ତି, ଏଇଟା ଲଡ଼ୁ ଟାଇପ୍ର କରୁଛନ୍ତି। ଟିକେ ଏଇଟା ମାନେ କାଠୁଆ ଟାଇପ୍ର ହେଲେ ସୁଜିକୁ ପକେଇକି ଲଡ଼ୁ କରିଦେବ। ରାଶି ବି ଥିଲା। ରାଶି। ରାଶି ତ କାହିଁ ଦେଲୁନି? ମୋତେ କହିନ ତ। ଏଇଟା ଏବେ ରାଶି ବି ଟିକେ ଆଡ଼୍ କରିଦେଉଛି। ରାଶି ଭାଜା ଏଇଥିରେ ପକେଇ ଗରମ ହେଇଗଲେ ଏମିତି କରାଯାଏନି, କିନ୍ତୁ ଲୋକ ଦେଖିଲା ରାଶିକୁ ଦେଖାଉଛୁ। ତ ଏଇଠି ଏମିତି ଅଠା ଆପଣ ଏଡ଼୍ କରିବେ ସୁଜିଟାକୁ। ତ ଏଇଟା ହେଇଗଲା ଆମର ସୁଜିର ବର୍ଫି ଭଳିଆ କରିଦେଲା ମାମା। ଆଉ ଏଇଟା ଏବେ ଘିଅ ଏଡ଼୍ କରୁଛି, ଘିଅ ଲଗେଇଦେବେ। ମାନେ ଘିଅ ଲଗା ହେଇଛି ଉପରେ, ସାଇନ୍ ପାଇଁ ଟିକେ ଘିଅ ଲଗେଇ ଦେଇଛନ୍ତି। ଆଉ ବଟର ପେପରରେ ଘିଅ ଲଗେଇକି ମାମା ଏଇଟା ପକେଇଛନ୍ତି। କଟା ହେବ, ଏଇଟା ଯଦି ଟାଣ ହେଇଯିବ। ଏଇଟା ଏବେ ଟିକେ ବସିଗଲେ ଏଇଟା ଏବେ କଟା ହେଇକି ବର୍ଫି ସାଇଜ୍ର ବାହାରିବ। ଆପଣଙ୍କୁ ରେସିପି କେମିତି ଲାଗିଲା କମେଣ୍ଟରେ ନିହାତି କରିବେ। ଏଇଟା ବାହାଘର ଗୋଟେ ଏମିତି ମନ ହେଲା କରିଦେଲେ, ମୁଁ କହିଲି ଚାଲ କରୁଛ ତ ଭିଡ଼ିଓ ଗୋଟେ କରିଦେବା ବୋଲି କରିଦେଲୁ। ଆଉ ସେ ସନ୍ଧ୍ୟା ବେଳେ ଠାକୁରଙ୍କୁ ଭୋଗ ଲାଗିବ। ଏଇଟା ସନ୍ଧ୍ୟା ଦୀପ ଯେତେବେଳେ ଦିଆହେବ ଠାକୁରଙ୍କୁ ଭୋଗ ଲଗାହବ, ତାପରେ ଆମେ ସବୁ ଟିକେ ଟେଷ୍ଟ କରିବୁ। ଆଉ ହଉ ଚାଲନ୍ତୁ ପରେ, ଟାଟା। ATM କାମ ସରିଯାଇଛି, ବ୍ୟାଙ୍କରେ ଟିକେ କରିଦେଇକି ମୁଁ ପଳେଇ ଆସିଲି। ଏବେ ହେଇଯାଇଛି 1। ତ ଏଠି ପାଣି ଦେବାକୁ ଟିକେ ଆସିଥିଲି, ତ ଭାବିଲି ଆପଣଙ୍କୁ ଟିକେ ଦେଖେଇବି। ଏଠି ଦେଖନ୍ତୁ ଶାଗ ଏଠି ମା କରିଛନ୍ତି। ଏଇଟା ଆମର ଗୋଲାପ ଫୁଲ, ଏଠି କିଛି ଫୁଲ ଗଛ ଲାଗିଛି। ପାଣି ନଦେଲେ ତ ଏଇଟା ସବୁ ମରିଯିବ, କାରଣ ବହୁତ ଖରା ହେଲାଣି ଏପଟେ। ଆଉ ଏଇଟା ଟିକେ ପାଳଙ୍ଗ ହେଇଛି, ଆଉ ଏଇଟା କଖାରୁ, ତ କଖାରୁ ଡଙ୍କ, ଏଇଟା ବି କଖାରୁ ଡଙ୍କ। ଏଇଟା ମାଡ଼ିବ, ମାଡ଼ିଲେ ଭଲ ଲାଗେ। ଏଠି ଗୋଟେ ଛୋଟ ଫୁଲଟେ ହେଇଛି ଦେଖନ୍ତୁ। ଆଉ ସେଇଠି ତମ ଗୋଲାପ ଫୁଲ। ଏଇଠି ମାଇ ଅଣ୍ଡ୍ରା ଅଛି, ଏଇଟା ସବୁ ମାନେ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। କିନ୍ତୁ ଗେଣ୍ଡୁ ଫୁଲ ସେପଟେ ସେ ଏରିଆରେ ଆଡ଼େ ମାଇଁ ଥିଲା, ବଟ୍ ଏଇ ଯେଉଁ ବଡ଼ ବଡ଼ ଫୁଲ ଥିଲା, ଏଇ ଫୁଲମାନେ ସବୁ ମରିଗଲା, ଗଛ ମରିଗଲା। ତ ଏଇଠି ପାଣି ଦେଉଛି, ହେଲେ ଏ ପାଣିରେ ହେଉନି। ଫୁଲ କଢ଼ ଧରିଲାଣି, ବାଇଗଣ ଯଦି ହେବ ହେବ ଆଉ ଭଳିଆ। ଆଉ ଏତିକି ସବୁ ଘରେ ଟିକେ ଟିକେ ମା ଲଗେଇ ଦେଇଛନ୍ତି। ମାଆଙ୍କର ତ ଡ୍ୟୁଟି, ମା ଯେତେବେଳେ ଟିକେ ଟାଇମ୍ ପାଆନ୍ତି ସବୁ ଟିକେ ବଗିଚା କାମ ଟିକେ କରନ୍ତି। ଆମ ବାପା ଥିଲାବେଳେ ବହୁତ କିଛି ପନିପରିବା ହୁଏ, ବଟ୍ ମା ଏବେ ଯେତିକି ତାଙ୍କର ସକ୍ଷମ ସେତିକି କରିପାରୁଛନ୍ତି, କାରଣ ସ୍କୁଲ ଥାଉଛି ତାଙ୍କର, ଆସିଲା ବେଳକୁ 4ଟା ହେଇଯାଉଛି। ପୁଣି ନିତ୍ୟ କାମ ସାରିଲା ବେଳକୁ ଇଏ ହେଉଛି। ମୁଁ ଟିକେ ପାଣି ଦେଇଦେଲି, କାରଣ ଗଛମାନେ ବହୁତ ଝାଉଁଳି ହେଇଯାଇଥିଲେ। ଏଠି ଧନିଆ ପତ୍ର ବି ଆମର ହେଇଛି ନା, ଆମର ଟିକେ ଟିକେ ଏମିତି ବଗିଚା କରିଛୁ। ଆଉ ତ ହେଇଗଲାଣି ପ୍ରାୟ 1, 1:30 ହେବ। କ୍ଷୀର ବସେଇ ଦେଇଛି ହିଟରରେ, କ୍ଷୀର ଫୁଟିବ ଆଉ କାଢ଼ିଦେବି। ଆଉ ଏଭଳିଆ ଆମ ବାଡ଼ି ଟିକେ ଏମିତି ଆଉ ଅଛି। ଏଠି କୂଅ ଅଛି, କାରଣ ଏଇଟା କ୍ୱାଟର ଘର ନା, ଏଠି ପାଣିର ବହୁତ ସମସ୍ୟା କରନ୍ତି। 2ଟା 1 ବେଳକୁ ଦିଅନ୍ତି, ଗାଧୋଇଲା ଟାଇମ୍ରେ ଅସୁବିଧା ହୁଏ ବୋଲି ଆମେ ଏଠି କୂଅ ଖୋଳେଇ ଦେଇଛୁ। ପ୍ରାୟ 3-4 ବର୍ଷ ହେଲା, 80 ହେବ, 2000 ବା 15 ନା 16ରେ ଆମେ କୂଅ ଖୋଳିଥିଲୁ। 16 ବୋଧେ, 16 କି 17ରେ ଏମିତି ମ୍ୟାକ୍ସିମମ୍ ଟାଇମ୍ ଆମେ କୂଅ ଖୋଳିଥିଲୁ। ଆଉ ପାଣି ପାଇପ୍ ସବୁ କରିଦେଇଛୁ, ମଟର ସେ ଘରେ ଲାଗିଛି, ପାଣି ଉପରକୁ ଉଠୁଛି, ଟାଙ୍କି ଅଛି। ଆଉ ଏଇଠି ହେଇଛି ଆମର ଏଇଟା ବି ବଡ଼ ବଡ଼ ହେଇନି, କ'ଣ ଟିକେ ଟିକେ ହେଇଥିଲା, ଏଇଠି ହେଇଛି, ଟିକେ ଟିକେ ହେଇଛି, ଦେଖାଯାଉଥିବ କି ନାହିଁ ଆପଣଙ୍କୁ ଜାଣିନି। ଏଇଠି ଏତେ ତ ବଡ଼ ହେଇନି ତ। ଏମିତି ମାର୍କେଟ ଯାଇଥିଲି ଟିକେ ହୁଡ଼ୁମ, ମାନେ ସେ ଯେଉଁ ଖୁଡ଼ୁମ, ଖୁଡ଼ୁମ ହୁଡ଼ୁମ କହିଲି, ସରି, ଖୁଡ଼ୁମ ଆଣିଥିଲି ଆଉ ଦାନ୍ତିକିଲି ଆଣିଥିଲି। ଆଉ ଏଇଟା ଟିକେ ପାମ୍ପଡ଼ ଗୋଟେ ଆଣିଛି ଭାତ ସହିତ ଖାଇବାକୁ। ଆଉ ବହୁତ ଖରା ହେଉଛି, ଖରା ମାନେ ପ୍ରବଳ ଖରା ହେଉଛି। ଆଉ ଯାଏ ଘରକୁ। ଭାତ ଅଛି, ଲେଟ୍ ହେଇଗଲାଣି। ମା କିଛି ଆଜି ମା ଜଲ୍ଦି ପଳେଇ ଆସିଥିଲେ। ଆଉ ଏଠି ଦହି ରାଇତା କରିଛି, ପାମ୍ପଡ଼ କରିଛି, ଆଉ ଏଇଟା ଆଜି ଭାତ, ଡାଲି ଆଉ ବନ୍ଧାକୋବିର ଭଜା। ଭେଣ୍ଡି ଭଜା ହେଇଥିଲା କିନ୍ତୁ ମୁଁ ଖାଇବିନି ବୋଲି ଆଣିନି। ଖାଇଦେବା, ଟାଇମ୍ ହେଇଗଲାଣି। ତ ଖାଇଦେଇକି ଆସୁଛି। ତ ମା ଆଜି ଜଲ୍ଦି ପଳେଇ ଆସିଛନ୍ତି ସ୍କୁଲରୁ। ହଁ, ରଖିଦେ। ହଁ, ଗୋଟେ ଆଣିଥିଲେ ତ ସେ ଯେଉଁ ଗୋଟେ ଆଣିଥିଲୁ ଆମେ, ହଁ, ଗୋଟେ ଆଣିଥିଲୁ ଆମେ ଭୀମସେନୀ କପୁର, ଅନଲାଇନ୍ ଅର୍ଡ଼ର କରିଥିଲା। ମାନେ ଆପଣ କହିବେ କେତେ ଗ୍ରାମ ଥିଲା? 100 ଗ୍ରାମ ନା, 100 ଗ୍ରାମକୁ 199, 92, 192, ମାନେ ବେଶ ବହୁତ ନେଇଯାଉଛି। କିନ୍ତୁ ବାସ୍ନା ସେତିକି ହେଉନି, କିନ୍ତୁ ଚଳିବ। ମୁଁ ଆଜି ଝୁଣା ଦେଇଥିଲି, ଗୋଟେ ପର୍ଯ୍ୟନ୍ତ ରହିଲା, 2-4 ଘଣ୍ଟା ରହିଲା। ଏପର୍ଯ୍ୟନ୍ତ ବି ଟିକେ ଟିକେ ବାସ୍ନା ଅଛି। ଆଜି ମାଆଙ୍କ ସ୍କୁଲ ପାଖରେ ଗୋଟେ ବାହାଘର ହେଉଛି, ତ ଆଜି କ୍ଲାସ୍ ହେଲାନି, ତ ପଳେଇ ଆସିଲା। ବାହାଘର ଗୋଟେ ଥିଲା ତାଙ୍କର ସ୍କୁଲ ପାଖାପାଖି, ବାଜା ବାଜୁଛି, ତ ଡିଷ୍ଟର୍ବାନ୍ସରେ ବୋଧେ କ୍ଲାସ୍ ହେଇପାରିଲାନି। ଆଉ ତ ଅର୍କେଷ୍ଟ୍ରା ଟାଇପ୍ର ହେଉଛି କ'ଣ କହୁଛି। ମୁଁ କହିଲି ପଳେଇଲୁନି, ଖାଇ ଦେଇକି ଆସିବି। କହିଲା ଆପଣ ଡାକି ନାହାନ୍ତି। ଆଚ୍ଛା, କାଲି ସ୍କୁଲକୁ କାର୍ଡ଼ ଦେଇଛନ୍ତି। ଓହୋ, କାଲି ଆଜି ତାଙ୍କ ବାହାଘର, କାଲି ତାଙ୍କ ରିସେପସନ୍। ଏଇଠି ଆମର କଳାହାଣ୍ଡି ମାନଙ୍କରେ ଆଜି ବାହାଘର କାଲି କରିଦେଉଛନ୍ତି, କିନ୍ତୁ ଆମ ଆଡ଼େ ତ 4 ଦିନ ଗଲେ ହିଁ ଭୋଜି ଦିଆ ହୁଏ। ଆଜି ଜଲ୍ଦି ହିଁ ପଳେଇ ଆସିଛି। ମୁଁ କ'ଣ କରେ, ଏକଲା ଥାଏ ବୋଲି ତାଲା ପକେଇକି ରଖେ। ସେ ମୋତେ କିଛି କଲ୍ କରୁନି, ଢଙ୍ଗ ଢଙ୍ଗ ବାଡ଼ଉଛି। ତାପରେ କଲ୍ କରିକିନା କହୁଛି ମୁଁ ଆସିକି ରହିଲାଣି, କ'ଣ କବାଟ ଖୋଲୁନୁ? ତ ମୁଁ କେମିତି ଜାଣିବି? ତୁ ମୋତେ କହିବା କଥା କି ମୁଁ ପଳେଇ ଆସିଲିଣି ବୋଲି। ପୁଣି ପଳେଇ ଆସିଲି। ତ ଏବେ ହେଇଛି ରାତି 9ଟା। ଆଜି ଆମ ଡିନରରେ କ'ଣ ହେଇଛି? ତ ଏଇଠି ହେଇଛି ଆଜି ମୁଁ ସବୁବେଳେ ତ ରୁଟି କରି କରି ଖାଇ ଖାଇ ବିରକ୍ତ ଲାଗୁଥିଲା। ତ ସେଇ ଇଏରେ ମୁଁ ଧନିଆ ପତ୍ର ଆଉ ବିଟ୍, ଧନିଆ ପତ୍ର, ବିଟ୍ ଆଉ ଟିକେ ଲାଉ ଆଉ ଟିକେ ବନ୍ଧାକୋବି କ୍ରସ୍ କରିକି ମୁଁ ଏଇଠି ଗୋଟେ ଡୋଟେ ବନେଇଛି। ଆଉ ଟିକେ ଜୁଆଣି ବି ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି, ଆଉ ଟେଷ୍ଟ ଅନୁସାରେ ଟିକେ ଚିନି ପଡ଼ିଛି। ତ ଏମିତି କରିକିନା ଖାଇଲେ ବି ଭଲ ଲାଗେ। ଆଉ ସବୁବେଳେ ତ ଏମିତି ଭାବିକି ଭାବୁଛି ଏଟାକୁ ପରଟା କରିଦେବି, ପରଟା କରିକିନା ବି ଖାଇଦେବୁ ମାଆର ମୋର, ଆଉ କରିକି ଖାଇଦେବୁ। ଆଉ ଭଜା ଭଜି ବି ଅଛି। ମୁଁ ମାଆଙ୍କ ପାଇଁ ଆଳୁ ତରକାରୀ କରିଦେଇଛି, ସେଇଟା ମୁଁ ଖାଇଦେବି। ଆଜି ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ସେଟା କ୍ୟାନସେଲ୍ ହେଇଗଲା, because କିଛି କାମ ପଡ଼ିଗଲା, ତ ମୁଁ ଯାଇପାରିଲିନି, ନହେଲେ ସିଓର ଯାଇଥାନ୍ତି। ଆଉ ଏବେ ହେଇଯାଇଛି ରାତି 9ଟା ପାଖାପାଖି। ତ ଯାଉଛି ଖାଇଦେବି, ଡିନର୍ କରିଦେବି। ଡିନର୍ କରିକିନା ପୁଣି କାଲି ଉଠିଲେ ପୁଣି ସେଇ କାମ, ପୁଣି ମା କାଲି ସ୍କୁଲ ଯିବେ। ତ ସୋମବାର ଟୁ ଶୁକ୍ରବାର ଟାଇମ୍ ବହୁତ ଟାଇଟ୍ ଥାଏ। ସକାଳ ବେଳା, ସକାଳ 10ଟା ପରେ ମୁଁ ଫ୍ରି ହେଇଯାଏ। ସେମିତିରେ ବି ବେଶୀ ପ୍ରେସରିଂ କାମ କିଛି ନଥାଏ, କିନ୍ତୁ ସେତିକି ଟାଇମ୍ ଭିତରେ ବହୁତ ଜଲ୍ଦି ଜଲ୍ଦି ସବୁ କିଛି କରିବାକୁ ପଡ଼େ, ତ ନିଦ ବି ନେବାକୁ ପଡ଼େ। ତ ଆଜିକାଲି ମାନେ ମୁଁ ବି ସେମିତି କରୁଥିଲି, କିନ୍ତୁ ମୋ ବିପି ଯେବେଠୁ ଲୋ ରହିଲାଣି ମୁଁ ଆଉ ଏତେ ଲେଟ୍ ଶୋଉନି। ତ ଆପଣମାନେ ବି ଜଲ୍ଦି ଶୋଇପଡ଼ନ୍ତୁ, କାରଣ ଦେହର ଯତ୍ନ ନେବାଟା ସବୁଠୁ ଭଲ। ନିଦଟା ଯଦି 8 ଘଣ୍ଟା କି 7 ଘଣ୍ଟା ଫୁଲଫିଲ୍ ନ ହେଲା, ତାହେଲେ ଦେହ ଟୋଟାଲି ଭଲ ରୁହେନି, କାମ କରିବାକୁ ବି ଇଚ୍ଛା ହୁଏନି, ଚିଡ଼ଚିଡ଼ା ସବୁବେଳେ ଥାଏ। ଆଉ ଖରାବେଳେ ବେଶୀ ଟାଇମ୍ ଶୋଇଲେ ବି ଦେହ ପାଇଁ ଭଲ ନାହିଁ। ଖରାବେଳେ ଆପଣ 15 ମିନିଟ୍ ଶୋଇପାରିବେ ଖାଇସାରିକି। ବେଶୀ ବେଶୀ ଘଣ୍ଟା ଶୋଇପଡ଼ିଲେ ମୋତେ ରାତିରେ ନିଦ ହୁଏ ନା, ଆଉ ରାତିରେ ଟୋଟାଲି ମୋତେ ନିଦ ପଡ଼ିବନି। ତ ମୁଁ ଖରାବେଳିଆ ଶୁଏ ନା। ଆଉ ଖରାବେଳିଆ ଶୋଇଲେ ତାପର ମୁମେଣ୍ଟର କାମ କରିବାକୁ ମୋତେ ଭଲ ଲାଗେ ନା। ତ ହୋପ୍ସ ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ, ଆଉ ସବୁବେଳେ ନିଜ ପାଇଁ ବି ଟାଇମ୍ କାଢ଼ନ୍ତୁ, ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ, ଆଉ ଫ୍ୟାମିଲିର ଭ୍ୟାଲ୍ୟୁକୁ ବୁଝନ୍ତୁ। ଆଉ ସବୁବେଳେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆପଣଙ୍କ ହେଲ୍ଦି ମାନେ ମୁଁ ଆପଣଙ୍କର କାମନା କରୁଛି। ତ ଏତିକି ମୋ ପ୍ରାର୍ଥନା କି ଆପଣ ଜଗନ୍ନାଥ ପାଖରେ କି ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ଭଲ କର୍ମ କରନ୍ତୁ ଆଉ କାହାକୁ ହର୍ଟ କରନ୍ତୁନି। ସବୁବେଳେ ସମସ୍ତଙ୍କ ଆପଣଙ୍କ ପାଇଁ ଜଣେ ଯଦି ହସିପାରୁଛି ତାହେଲେ ହସାନ୍ତୁ। କାହାକୁ ଗୋଟେ ମନ ଦୁଃଖ ବେଳେ କଥା କେବେ କୁହନ୍ତୁନି, କାହା ଆଖିରେ ଲୁହ ଦିଅନ୍ତୁନି। ତ ମୁଁ ଆଜି ରହିଲି, ପୁଣି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାହେବି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।